ନିଜର ଗହଣା ଦୋକାନ ଖୋଲିବା ସମୟରେ ତାଙ୍କର ଅଳଙ୍କାର ଥିବା ବ୍ୟାଗକୁ ଲୁଟି ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡୁଙ୍ଗୁରା ବଜାରରେ। ମିଳିଥିବା ସୂଚନା ଅନୁଯାୟୀ, ସାନ ଜୟପୁର ଗାଁର ଗଣେଶ ସାହୁ ଡୁଙ୍ଗୁରା ବଜାରରେ 7 ବର୍ଷ ହେବ ଏକ ଗହଣା ଦୋକାନ କରିଛନ୍ତି। ତେବେ ତାଙ୍କ ଘରେ ଏକ ବିବାହ ପାଇଁ 4 ଦିନ ହେବ ତାଙ୍କ ଦୋକାନ ବନ୍ଦ ରହିଥିବା ବେଳେ ଆଜି ସେ ଦୋକାନ ଖୋଲିବାକୁ ଆସିଥିଲେ। ଆଉ ତାଙ୍କ ହାତରେ ଥିବା ଗହଣା ଭର୍ତ୍ତି ବ୍ୟାଗଟିକୁ ପାଖରେ ଥିବା ଷ୍ଟଲ ଉପରେ ରଖି ନିଜ ଦୋକାନର ସଟର ଖୋଲୁଥିଲେ। ଏହି ସମୟରେ 2 ଜଣ ଲୁଟେରା କୌଶଳ କ୍ରମେ ବ୍ୟାଗଟିକୁ ନେଇ ଏକ ଆପାଚି ଗାଡ଼ିରେ ଫେରାର ମାରୁଥିବାର ଦେଖି ପାଖ ଦୋକାନୀମାନେ ସେମାନଙ୍କୁ ଗୁଡ଼ାଇଥିଲେ ବି ଧରି ପାରିନଥିଲେ। ସେପଟେ ଲୁଟ୍ ହୋଇଯାଇଥିବା ଦୋକାନୀଙ୍କ ବ୍ୟାଗରେ ସୁନା ରୂପା ମିଶି ପାଖାପାଖି 1.5 ଲକ୍ଷ ଟଙ୍କାର ଗହଣା ଥିବା ଜଣାପଡ଼ିଛି। ମୁଁ ସେ ଜାଣିଛି କଣ। ଆରେ ତ ମୁଁ କହିଲି କାଲି ଆସିକି ମତେ ମାରୁଛନ୍ତି। ଏଇଟା ଖୋଲିଦିଅ ସେ। ହଁ, କାଲି ଆସିକି ମତେ ମାରୁଛୁ। ଚାବିଟା ଖୋଲିଆ। ମତେ ସେତେ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।